ନମସ୍କାର ଦର୍ଶକ ବନ୍ଧୁ, ଏହି 5 ରାଶିର ବ୍ୟକ୍ତିମାନଙ୍କ ଉପରେ ଧନ ଢାଳିବେ ମାତା ଲକ୍ଷ୍ମୀ, ମିଳିବ ଦୁନିଆର ସବୁ ଖୁସି, କେବେ ବି ରହିବ ନାହିଁ ଟଙ୍କାର ଅଭାବ। ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ଅନୁସାରେ 12 ଗୋଟି ରାଶି ରହିଥାଏ ଏବଂ ଏହି 12 ରାଶି ଉପରେ ପଡ଼ୁଥିବା ଦଶା ଅନୁସାରେ ହିଁ କୌଣସି ଜାତକର ଭବିଷ୍ୟତ କିମ୍ବା ବର୍ତ୍ତମାନ ହେଉଥିବା ଉତ୍ଥାନ ପତନର ସମ୍ଭାବନା ଜଣାପଡ଼ିଯାଇଥାଏ। ପ୍ରତ୍ୟେକ ରାଶିର ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ରହିଥାଏ। ପ୍ରତ୍ୟେକ ରାଶିର ନିଜର ସ୍ୱୟଂ ବିଶିଷ୍ଟ ଗୁଣ, ଇଚ୍ଛା ଏବଂ ଜୀବନ ତଥା ଲୋକଙ୍କର ପ୍ରତି ଆଚାର ବ୍ୟବହାର ଅଲଗା ଅଲଗା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ଗୁଡ଼ିକର ବିଷୟରେ କହିବାକୁ ଯାଉଛୁ, ଯାହାର ଗ୍ରହମାନଙ୍କର ଚଳନ କାରଣରୁ ଏମିତି ମହାସଂଯୋଗ ବନୁଛି ଯେ 2040 ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଏବେ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଏହି ରାଶି ଅନୁସାରେ ସବୁଠାରୁ ଶୁଭ ରାଶି ବୋଲି କୁହାଯାଇଥାଏ, ତେବେ ମଧ୍ୟ ଏହା ଭୁଲ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଲୋକମାନଙ୍କ ମନରେ ସକାରାତ୍ମକ ବଢ଼ିବ। ଏହା ଫଳରେ ଆପଣମାନଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ବହୁତ ଦିନ ଧରି କରିଆସୁଥିବା କାର୍ଯ୍ୟର ଉଚିତ ଫଳ ଏବେଠାରୁ ମିଳିବାକୁ ଲାଗିବ। ବ୍ୟବସାୟରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ରହିଛି। ଅଫିସରେ ପରିବେଶ ଠିକ୍ ରହିବ ଓ ଆପଣମାନଙ୍କ ଅନୁଭବ ଏବଂ ବୁଦ୍ଧିମାନ କାରଣରୁ ଲୋକମାନେ ଏମାନଙ୍କୁ ଆଦର୍ଶ ମାନିପାରନ୍ତି ଓ ପରାମର୍ଶ ଲୋଡ଼ିପାରନ୍ତି। ଏମାନଙ୍କର ମାନସମ୍ମାନ ଓ ଖଟିରେ ବୃଦ୍ଧି ଘଟିବ। ମାତା ଲକ୍ଷ୍ମୀ ଓ ଜଗନ୍ନାଥଙ୍କ କୃପାରୁ ଧନର ଆଗମନ ହୋଇପାରେ। ଦର୍ଶକ ବନ୍ଧୁ, ସିଂହ ରାଶି। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ ଏବଂ ଏହା ଏମାନଙ୍କ ପାଇଁ ଲାଭ ସିଦ୍ଧ ହେବ। ଏମାନଙ୍କର ସବୁ ଖରାପ ସମୟ ଏହି ବାହୁଡ଼ା ଯାତ୍ରାଠାରୁ ଦୂର ହୋଇଯିବ ଓ ଏମାନେ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନଙ୍କ ଠାରୁ କିଛି ଖୁସି ଖବର ମିଳିବ, ଯାହାର କାରଣରୁ ଏମାନଙ୍କର ମନ ପ୍ରସନ୍ନ ରହିବ। ଏମାନଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଏମାନଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଯାହାଦ୍ୱାରା ଏମାନେ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଜୀବନସାଥୀଙ୍କର ପୁରା ସାହାଯ୍ୟ ମିଳିବ ଓ ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି କରିବେ। ମାତା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ଏହା ଥିଲା ସେହି 5ଟି ରାଶି, ଯେଉଁ ରାଶିମାନଙ୍କର ଭାଗ୍ୟ ଏହି ପବିତ୍ର ବାହୁଡ଼ା ଯାତ୍ରା ଠାରୁ ବଦଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ଧନଜନିତ ସମସ୍ୟା ଯାହା ବି ଆପଣମାନଙ୍କର ରହିଥିଲା, ତାହା ଶେଷ ହେବାର ଯୋଗ ମଧ୍ୟ ବନୁଛି। ଏମାନଙ୍କୁ କୌଣସି ପ୍ରତିଷ୍ଠିତ ଲୋକଙ୍କଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସାହାଯ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଏମାନେ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ମିଳିପାରେ ଓ ମାନ ସମ୍ମାନ ବୃଦ୍ଧି ହେବ। ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏମାନଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ। ଏମାନଙ୍କର ଧନଜନିତ କୌଣସି ସମସ୍ୟା ଥିଲା, ତାହା ଦୂର ହେବ। ବେପାର ବାଣିଜ୍ୟରେ ମଧ୍ୟ ଏମାନେ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ମୀନ ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀ ଧନର ବର୍ଷା କରିବେ। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଯଦି ଏମାନେ ବେପାର କରିବେ, ତେବେ ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କୁ ଅଧିକ ଲାଭ ହେବ। ସଫଳତା ପାଇବା ପାଇଁ ଏମାନେ ନିଜ ପରିବାର ଏବଂ ସାଙ୍ଗଙ୍କ ସାହାଯ୍ୟ ନେଇପାରନ୍ତି। ବେପାର ବାଣିଜ୍ୟ ମଧ୍ୟ ଏମାନେ ଉନ୍ନତି କରିପାରିବେ। ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ମାତା ଲକ୍ଷ୍ମୀ ଏମାନଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରିବେ ଏବଂ ଏମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ନମସ୍କାର।